ଆଜି ଆମେ ପଢ଼ିବା ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣ। ପୂର୍ବରୁ ଆମେ ପଢ଼ିଥିଲେ ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷଣ, ଯେଉଁଥିରେ ମେଣ୍ଡେଲ ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି ପରୀକ୍ଷା କରିଥିଲେ। ତ ଆଜି ପଢ଼ିବା ଦୁଇ ସଂକରଣ ପରୀକ୍ଷଣ, ଯେଉଁଥିରେ କି ମେଣ୍ଡେଲ କ'ଣ କରିଥିଲେ? ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି ପରୀକ୍ଷା କରିଥିଲେ। ଦୁଇ ସଂକରଣ ପ୍ରଣାଳୀରେ ବା ଦୁଇ ସଂକରଣ ପରୀକ୍ଷଣରେ ମେଣ୍ଡେଲ କ'ଣ କରିଥିଲେ? ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି ପରୀକ୍ଷା କରିଥିଲେ। ସେଥିପାଇଁ ୟାର ନାଁ ଦେଲେ ଦୁଇ ସଂକରଣ ପରୀକ୍ଷଣ। ତ କେଉଁ ଦୁଇ ଯୋଡ଼ା ଗୁଣ ଆମେ ଦେଖିବା? ଗୋଟେ ହେଉଛି ମଟର ମଞ୍ଜିର ଆକାର, ଆଉ ଗୋଟେ ହେଉଛି ମଟର ମଞ୍ଜିର କ'ଣ ରଙ୍ଗ। ଠିକ୍ ଅଛି। ତ ପ୍ରଥମ ଯୋଡ଼ାଟି ହେଉଛି ଗୋଲ ଓ ଖଦଡ଼ା। ଠିକ୍ ଅଛି। ଗୋଲ ମଞ୍ଜି ଓ ଖଦଡ଼ା ମଞ୍ଜି, ଏଇଟା ହେଉଛି ପ୍ରଥମ ଯୋଡ଼ି। ଠିକ୍ ଅଛି। ଆଉ ଗୋଟେ ସେକେଣ୍ଡ ଯୋଡ଼ିଟା ହେଉଛି ହଳଦିଆ ରଙ୍ଗର ମଞ୍ଜି ଓ ଶାଗୁଆ ରଙ୍ଗର ମଞ୍ଜି। ତ ଏଠି ସେ କ'ଣ କଲେ? ଦୁଇ ଯୋଡ଼ା ବିକଳ୍ପୀ ଗୁଣ ନେଲେ। ଏଟା ଗୋଟେ ଯୋଡ଼ା ଆଉ ଏଟା ଗୋଟିଏ ଯୋଡ଼ା। ଠିକ୍ ଅଛି। ତ ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି ସେ ପରୀକ୍ଷା କରିଥିଲେ। ଠିକ୍ ଅଛି। କେମିତି ପରୀକ୍ଷା କରିଥିଲେ ଆମେ ଦେଖିବା ପୂର୍ବରୁ ଆମେ ଦେଖିଦେବା ଯେ ଏଇ ଯେଉଁ ଗୋଲ ମଟର ମଞ୍ଜି ଅଛି, ଏ ଯେଉଁ ଗୋଲ ଗୁଣଟି ଅଛି, ତା ପାଇଁ ଯେଉଁ କାରକଟି ଅଛି ସେଇଟା ହେଉଛି କ୍ୟାପିଟାଲ ଆର୍, ଆଉ ଏଇ କ୍ୟାପିଟାଲ ଆର୍ଟି ହେଉଛି ପ୍ରଭାବୀ କାରକ। ଠିକ୍ ଅଛି। ସେହିପରି ଯେଉଁ ଖଦଡ଼ା ଗୁଣଟି ଅଛି, ତାକୁ ଯେଉଁ କାରକଟି ନିୟନ୍ତ୍ରଣ କରେ ସେଇଟା ହେଉଛି ସ୍ମଲ୍ ଆର୍, ଆଉ ସ୍ମଲ୍ ଆର୍ଟି ହେଉଛି ଅପ୍ରଭାବୀ କାରକ, ନିଜକୁ ପ୍ରକାଶ କରିପାରେ ନାହିଁ। ହଳଦିଆ ଯେଉଁ ଗୁଣଟି ଅଛି ମଞ୍ଜିର, ତା ପାଇଁ ଯେଉଁ କାରକଟି ଅଛି କ୍ୟାପିଟାଲ ୱାଇ, ଏଇଟା ହେଉଛି ପ୍ରଭାବୀ କାରକ, ନିଜକୁ ପ୍ରକାଶ କରିପାରେ। ଆଉ ଶାଗୁଆ ରଙ୍ଗର ଗୁଣଟି ଯେଉଁ ଅଛି, ତାକୁ ଯେଉଁ କାରକଟି ନିୟନ୍ତ୍ରଣ କରେ ସେଇଟା ହେଉଛି ସ୍ମଲ୍ ୱାଇ, ଆଉ ଏଇଟା ହେଉଛି ଗୋଟେ ଅପ୍ରଭାବୀ କାରକ ସ୍ମଲ୍ ୱାଇଟି। ଏହା ପ୍ରଭାବୀ କାରକର ଉପସ୍ଥିତିରେ ନିଜକୁ ପ୍ରକାଶ କରିପାରେ ନାହିଁ, କିନ୍ତୁ ଯେତେବେଳେ ଏକା ଥାଏ ନିଜକୁ ପ୍ରକାଶ କରିପାରେ। ଠିକ୍ ଅଛି। ଦେଖିବା ଏଠି ଦେଖ, ମେଣ୍ଡେଲ ଦୁଇ ସଂକରଣ ପରୀକ୍ଷଣ କିପରି କଲେ? ତ ଜାଣିଲ କେଉଁ ଦୁଇ ଯୋଡ଼ା ଗୁଣକୁ ନେଇଥିଲେ ସେ। ତ ଏଠି କ'ଣ କଲେ ସେ? ପୈତୃକ ପିଢ଼ି ଭାବେ ଦୁଇଟି ଗଛକୁ ନେଇ ପରୀକ୍ଷା କଲେ। ଠିକ୍ ଅଛି। ତ ଗୋଟିଏ ଗଛକୁ ନେଲେ ଯାହାର ମଞ୍ଜି ଗୋଲ ଓ ହଳଦିଆ ରଙ୍ଗର ଥିଲା। ଠିକ୍ ଅଛି। ଆଉ ଗୋଟିଏ ଗଛ ନେଲେ ଯାହାର ମଞ୍ଜିଟି ଖଦଡ଼ା ଓ ଶାଗୁଆ ରଙ୍ଗର ଥିଲା। ଠିକ୍ ଅଛି। ତ ଗୋଲ ଓ ହଳଦିଆ ମଞ୍ଜି ଥିବା ଗଛକୁ ସେ ଖଦଡ଼ା ଓ ଶାଗୁଆ ମଞ୍ଜି ଥିବା ଗଛ ସହ ସଂକରଣ କରେଇଲେ। ଠିକ୍ ଅଛି। ଏଇଟା ଥିଲା ପୈତୃକ ପିଢ଼ି। ଠିକ୍ ଅଛି। ତାପରେ ଏଇ ଦୁଇ ଗଛକୁ ସଂକରଣ କରି ସେ F1 ପିଢ଼ିରେ ଯେଉଁ ଗଛଟି ପାଇଲେ, ସେଇ ଗଛଟି କିପରି ଥିଲା? ଗୋଲ ଓ ହଳଦିଆ ମଞ୍ଜି ଥିବା ଗଛ ଥିଲା। ଠିକ୍ ଅଛି। ଏଠି ମେଣ୍ଡେଲଙ୍କ ପ୍ରଭାବୀ ଗୁଣ ନୀତି ପ୍ରମାଣିତ ହେଲା। କେମିତି ଦେଖ। ଏଠି କ୍ୟାପିଟାଲ ଆର୍ ଅଛି ଯେଉଁଟାକି ଏଠୁ ଆସିଛି, ସ୍ମଲ୍ ଆର୍ ଅଛି ଯେଉଁଟାକି ଏଇଠୁ ଆସିଛି, ଏଠି କ୍ୟାପିଟାଲ ୱାଇ ଅଛି ଏଇଠୁ ଆସିଛି, ଆଉ ସ୍ମଲ୍ ୱାଇ ଏଇଠୁ ଆସିଛି। ତ ଏଠି ଦେଖ, କ୍ୟାପିଟାଲ ଆର୍ ବି ଅଛି, ସ୍ମଲ୍ ଆର୍ ବି ଅଛି, କ୍ୟାପିଟାଲ ୱାଇ ବି ଅଛି, ସ୍ମଲ୍ ୱାଇ ବି ଅଛି। ଠିକ୍ ଅଛି। ମାନେ ଏଇଟା ହେଉଛି ପ୍ରଭାବୀ କାରକ କ୍ୟାପିଟାଲ ଆର୍ଟା, ଆଉ ସ୍ମଲ୍ ଆର୍ଟା କ'ଣ? ଅପ୍ରଭାବୀ କାରକ। କ୍ୟାପିଟାଲ ୱାଇଟା ପ୍ରଭାବୀ କାରକ, ସ୍ମଲ୍ ୱାଇଟା ଅପ୍ରଭାବୀ କାରକ। ଠିକ୍ ଅଛି। ତ ପ୍ରଭାବୀ କାରକ ବି ଅଛି, ଅପ୍ରଭାବୀ କାରକ ବି ଅଛି। ଠିକ୍ ଅଛି। ଦେଖ, ପ୍ରଭାବୀ କାରକ ବି ଅଛି, ଅପ୍ରଭାବୀ କାରକ ବି ଅଛି। ଏଠି ମଧ୍ୟ ପ୍ରଭାବୀ କାରକ ବି ଅଛି, ଅପ୍ରଭାବୀ କାରକ ଅଛି, କିନ୍ତୁ କାହାର ଗୁଣଟା ପ୍ରକାଶ ପାଇଛି? ପ୍ରଭାବୀ କାରକର ଗୁଣଟା ପ୍ରକାଶ ପାଇଛି। ଦେଖ, କ୍ୟାପିଟାଲ ଆର୍ଟା ହେଉଛି ପ୍ରଭାବୀ କାରକ, ତାର ଗୁଣଟା ପ୍ରକାଶ ପାଇଛି, ମାନେ ଗୋଲ ଗୁଣଟା ପ୍ରକାଶ ପାଇଛି। ସେମିତି ସ୍ମଲ୍ ସରି କ୍ୟାପିଟାଲ ୱାଇଟା ହେଉଛି ପ୍ରଭାବୀ କାରକ, ତ ପ୍ରଭାବୀ କାରକର ଗୁଣଟି ପ୍ରକାଶ ପାଇଛି ବା ହଳଦିଆ ଗୁଣଟି ପ୍ରକାଶ ପାଇଛି। ଠିକ୍ ଅଛି। ସ୍ମଲ୍ ଆର୍ ଓ ସ୍ମଲ୍ ୱାଇ ଅପ୍ରଭାବୀ କାରକ। ଠିକ୍ ଅଛି, ଅପ୍ରଭାବୀ କାରକ, ତେଣୁ ତାଙ୍କର ଯେଉଁ ଖଦଡ଼ା ଗୁଣ ଥିଲା ଓ ଶାଗୁଆ ଗୁଣ ଥିଲା ତାହା ପ୍ରକାଶ ପାଇନି। ଠିକ୍ ଅଛି। ତ ମେଣ୍ଡେଲଙ୍କ ଏଠି ପ୍ରଭାବୀ ଗୁଣ ନୀତିଟି ପ୍ରମାଣିତ ହେଲା। କ'ଣ କୁହେ ପ୍ରଭାବୀ ଗୁଣ ନୀତି? ପ୍ରଭାବୀ କାରକର ଉପସ୍ଥିତିରେ ଅପ୍ରଭାବୀ କାରକ ଗୁଡ଼ିକ ନିଜକୁ ପ୍ରକାଶ କରିପାରନ୍ତି ନାହିଁ, ଲୁଚିକି ରହିଯାଆନ୍ତି। ଠିକ୍ ଅଛି। ପ୍ରଭାବୀ କାରକଟି ନିଜକୁ ପ୍ରକାଶ କରିଥାଏ, ଯାହାଫଳରେ କି ଗଛଟି କ'ଣ ହେଲା, ସରି ଗଛର ମଞ୍ଜିଟି କ'ଣ ହେଲା? ଗୋଲ ଓ ହଳଦିଆ ହେଲା। ବୁଝିପାରିଲ? ତାପରେ କ'ଣ କଲେ ମେଣ୍ଡେଲ ଦେଖ। ଏଇ ଯେଉଁ F1 ପିଢ଼ିରେ ଗଛ ପାଇଲେ, ଗୋଲ ଓ ହଳଦିଆ ଗଛ, ଶଙ୍କର ଗଛଟି ପାଇଲେ, ସେଇ ଗଛର ସ୍ୱପରାଗଣ କରାଇଲେ। ସ୍ୱପରାଗଣ ମାନେ ଏଇ ଗଛର ତା ନିଜ ସହ ହିଁ ପରାଗଣ କରାଇଲେ। ଠିକ୍ ଅଛି। ଅଲଗା ଗଛ ସହ ନୁହେଁ, ସେଇ ଗଛର ସେଇ ଗଛ ସହ ପରାଗଣ କରାଇଲେ, ମାନେ ସ୍ୱପରାଗଣ କରାଇଲେ। ଠିକ୍ ଅଛି। ସ୍ୱପରାଗଣ କରାଇଲେ କେମିତି ଦେଖ। ଆଉ ସେଇ ସ୍ୱପରାଗଣରେ ସେ କ'ଣ ପାଇଲେ ଦେଖ। ଏଇଗୁଡ଼ାକ ଯୁଗ୍ମକ ପାଇଲେ। ଠିକ୍ ଅଛି। ଏଗୁଡ଼ାକ ହେଉଛନ୍ତି ଯୁଗ୍ମକ। ଠିକ୍ ଅଛି। ଏଇଥିରୁ ଏଇ ଯୁଗ୍ମକ ଗୁଡ଼ିକ ତିଆରି ହେଲେ। ଠିକ୍ ଅଛି। Capital R capital Y, capital R small y, small r capital Y, small r small y। ଏପଟେ ମଧ୍ୟ ସେମିତି ସେ ଯୁଗ୍ମକ ଗୁଡ଼ିକ ପାଇଛନ୍ତି। ଆଉ ଏଇ ଯୁଗ୍ମକ ଗୁଡ଼ିକର ମିଲନ ହେଇକି ବା ସମାୟନ ହେଇକି କ'ଣ ସୃଷ୍ଟି ହେଇଛି? ଏଠି ଯୁଗ୍ମଜ ଗୁଡ଼ାକ ସୃଷ୍ଟି ହେଇଛନ୍ତି। ଠିକ୍ ଅଛି? ଏଇଠୁ ଆସିଲା, ଏଇଠୁ ଆସିଲା ଏଇଟା, ଏଠୁ ଏଇଟା ଆସିଲା। ଠିକ୍ ଅଛି? ତ ଏଇ ଯୁଗ୍ମକ ଗୁଡ଼ିକର ସମାୟନ ହେଇ ଏଠି କ'ଣ ସୃଷ୍ଟି ହେଇଛନ୍ତି? ଯୁଗ୍ମଜ ସୃଷ୍ଟି ହେଇଛନ୍ତି। ବୁଝିହେଲା? ଆଉ ତୁମେ ଜାଣିଛ, କ୍ୟାପିଟାଲ ଆର୍ ମାନେ କ'ଣ? ଗୋଲ ମଞ୍ଜି। କ୍ୟାପିଟାଲ ୱାଇ ମାନେ କ'ଣ? ହଳଦିଆ ରଙ୍ଗର ମଞ୍ଜି। ଆଉ କ୍ୟାପିଟାଲ ଆର୍ ମାନେ କ'ଣ? ଗୋଲ। ଠିକ୍ ଅଛି? ମୁଁ ଏଠି କହିଥିଲି ନା, କ୍ୟାପିଟାଲ ଆର୍ ମାନେ ଗୋଲ ଗୁଣ। ଏଇଟା ହେଉଛି ଗୋଟେ ପ୍ରଭାବୀ କାରକଟା। ସ୍ମଲ୍ ଆର୍ଟା ହେଉଛି ଅପ୍ରଭାବୀ କାରକ ଆଉ ତାର ଗୁଣ କ'ଣ? ଖଦଡ଼ା। କ୍ୟାପିଟାଲ ୱାଇ ହେଉଛି ପ୍ରଭାବୀ କାରକ। ସେ କେଉଁ ଗୁଣକୁ ନିୟନ୍ତ୍ରିତ କରେ? ହଳଦିଆ ରଙ୍ଗ, ମାନେ ମଞ୍ଜିର ହଳଦିଆ ଗୁଣକୁ। ଠିକ୍ ଅଛି? ଆଉ ସ୍ମଲ୍ ୱାଇଟା ହେଉଛି ଅପ୍ରଭାବୀ କାରକ ଆଉ ତା ଯୋଗୁଁ ମଞ୍ଜିଟି କ'ଣ ହୁଏ? ଶାଗୁଆ ରଙ୍ଗର ହୁଏ। ଠିକ୍ ଅଛି? ତ ଏଠି ଆମେ ଦେଖିବା କ'ଣ ହେଉଛି। ଦେଖ, ଏଠୁ ଆସିଲା କ୍ୟାପିଟାଲ ଆର୍, ଏଠୁ ଆସିଲା କ୍ୟାପିଟାଲ ଆର୍, ଏଠୁ ଆସିଲା ସ୍ମଲ୍ ୱାଇ, ଏଠୁ ଆସିଲା ସ୍ମଲ୍ ୱାଇ। ସେମିତି ଏଠୁ ଆସିଲା କ୍ୟାପିଟାଲ ଆର୍, ଏଠୁ ଆସିଲା କ୍ୟାପିଟାଲ ଆର୍, ଏଠୁ ଆସିଲା କ୍ୟାପିଟାଲ ୱାଇ, ଏଠୁ ଆସିଲା ସ୍ମଲ୍ ୱାଇ। ସେମିତି ଏପଟେ ଯଦି ଦେଖିବା, ଏଠୁ କ୍ୟାପିଟାଲ ଆର୍ ଆସିଛି, ଏଠୁ ସ୍ମଲ୍ ଆର୍ ଆସିଛି, ଏଠୁ କ୍ୟାପିଟାଲ ୱାଇ ଆସିଛି, ଏଠୁ କ୍ୟାପିଟାଲ ୱାଇ ଆସିଛି। ଠିକ୍ ଅଛି? ସେମିତି ଏଇଟାକୁ ଯଦି ଦେଖିବା, ଦେଖ, ଏଠୁ କ୍ୟାପିଟାଲ ଆର୍ ଆସିଲା, ଏଠୁ ସ୍ମଲ୍ ଆର୍ ଆସିଲା, ଏଠୁ କ୍ୟାପିଟାଲ ୱାଇ ଆସିଲା, ଏଠୁ ସ୍ମଲ୍ ୱାଇ ଆସିଲା। ସେମିତି ସବୁଗୁଡ଼ାକୁ କରିବ। ଠିକ୍ ଅଛି? ଆଉ ଗୋଟେ ଯଦି ଦେଖିବା, ଏଠୁ କ୍ୟାପିଟାଲ ଆର୍ ଆସିଲା, ଏଠୁ କ୍ୟାପିଟାଲ ଆର୍ ଆସିଲା, ଏଠୁ କ୍ୟାପିଟାଲ ୱାଇ ଆସିଲା, ଏଠୁ ସ୍ମଲ୍ ୱାଇ ଆସିଲା। ସେମିତି ଏଟାକୁ ଦେଖ, ଏଠୁ କ୍ୟାପିଟାଲ ଆର୍ ଆସିଲା, ଏଠୁ କ୍ୟାପିଟାଲ ଆର୍ ଆସିଲା, ଏଠୁ ସ୍ମଲ୍ ୱାଇ ଆସିଲା, ଏଠୁ ସ୍ମଲ୍ ୱାଇ ଆସିଲା। ଠିକ୍ ଅଛି? ତ ଏଇ ଯୁଗ୍ମକ ଗୁଡ଼ିକର ସମାୟନ ହେଇକରି କ'ଣ ସୃଷ୍ଟି ହେଇଛନ୍ତି? ଯୁଗ୍ମକ ସୃଷ୍ଟି ହେଇଛନ୍ତି। ତ ଦେଖିବା, ଏଇ ଗଛ ଗୁଡ଼ାକ ଯେଉଁ ସୃଷ୍ଟି ହେଲେ, ଏଗୁଡ଼ାକର ଗୁଣ କିପରି, ଠିକ୍ ଅଛି, ବା ତାଙ୍କ ମଞ୍ଜିର ଆକାର ଓ ରଙ୍ଗ କିପରି। ଦେଖ, ଏଠି ଯେହେତୁ କ୍ୟାପିଟାଲ ଆର୍ ଅଛି, ମାନେ କ୍ୟାପିଟାଲ ଆର୍ଟି ପ୍ରଭାବୀ କାରକ, ତେଣୁ ତାର ଗୁଣ କ'ଣ? ଗୋଲ ଗୁଣ। ତ ଗଛର ମଞ୍ଜିଟି କ'ଣ ହେବ? ଗୋଲ। ଏଠି ମଧ୍ୟ ପ୍ରଭାବୀ କାରକଟି କ୍ୟାପିଟାଲ ୱାଇଟା କ'ଣ? ପ୍ରଭାବୀ କାରକଟି। ତାର ଗୁଣ କ'ଣ? ହଳଦିଆ। ତ ମଞ୍ଜିର ରଙ୍ଗ କ'ଣ ହେବ? ଗୋଲ। ମଞ୍ଜିର ରଙ୍ଗ ହେବ ହଳଦିଆ ଆଉ ମଞ୍ଜିର ଆକାର କିପରି ହେବ? ଗୋଲ। ଠିକ୍ ଅଛି? ଏଇଟା ଗୋଟେ ଗଛ। ତାପରେ ଏଠି ମଧ୍ୟ କ'ଣ ହେବ? ଦୁଇଟି ଯାକ ଯେହେତୁ କ୍ୟାପିଟାଲ ଆର୍ ପ୍ରଭାବୀ କାରକଟି, ତାର ଗୁଣଟି କ'ଣ? ଗୋଲ। ସେଥିପାଇଁ ଏଠି ଗଛର ମଞ୍ଜିଟି କିପରି ହେବ? ଗୋଲ। ଏଠି ଦେଖ, କ୍ୟାପିଟାଲ ୱାଇ ଅଛି ଆଉ ସ୍ମଲ୍ ୱାଇ ଅଛି। ଠିକ୍ ଅଛି? କ୍ୟାପିଟାଲ ୱାଇ ମାନେ କ'ଣ? ହଳଦିଆ। ଆଉ ସ୍ମଲ୍ ୱାଇ ମାନେ କ'ଣ? ଶାଗୁଆ। କିନ୍ତୁ ଗଛର ମଞ୍ଜିଟି କ'ଣ ହେବ? ହଳଦିଆ। କାହିଁକି? କ୍ୟାପିଟାଲ ୱାଇଟି ହେଉଛି ପ୍ରଭାବୀ କାରକ, ତ ତାର ଗୁଣଟି ପ୍ରକାଶ ପାଇଲା। ଠିକ୍ ଅଛି? ସେମିତି ଦେଖ, ଏଠି ଆମର କ୍ୟାପିଟାଲ ଆର୍ ଅଛି, ସ୍ମଲ୍ ଆର୍ ଅଛି, କ୍ୟାପିଟାଲ ୱାଇ ଅଛି, କ୍ୟାପିଟାଲ ୱାଇ ଅଛି। କ୍ୟାପିଟାଲ ଆର୍ ଓ ସ୍ମଲ୍ ଆର୍ ଦୁଇଟି ଯାକ ଅଛନ୍ତି, କିନ୍ତୁ କାହାର ଗୁଣଟି ପ୍ରକାଶ ପାଇବ? କ୍ୟାପିଟାଲ ଆର୍ର ଗୁଣଟି ପ୍ରକାଶ ପାଇବ। କାହିଁକି ନା କ୍ୟାପିଟାଲ ଆର୍ଟି ହେଉଛି ପ୍ରଭାବୀ କାରକ ଆଉ କ୍ୟାପିଟାଲ ଆର୍ର ଗୁଣ କ'ଣ? ଗୋଲ। ତ ଗଛର ମଞ୍ଜିଟି କିପରି ହେବ? ଗୋଲ। ଆଉ ଯଦି ଆମେ ଗଛର ରଙ୍ଗ, ସରି, ଗଛର ମଞ୍ଜିଟି କିପରି ହେବ? ଗୋଲ। ଠିକ୍ ଅଛି? ବା ମଞ୍ଜିର ଆକାର କିପରି ହେବ? ଗୋଲ। ଆଉ ଯଦି ମଞ୍ଜିର ରଙ୍ଗକୁ ଦେଖିବା, କ'ଣ ହେବ? ଦେଖ, କ୍ୟାପିଟାଲ ୱାଇ ଅଛି, ମାନେ କ'ଣ ହେବ? ହଳଦିଆ ହେବ। ଠିକ୍ ଅଛି? ସେମିତି ଏପରି ଏଠି ଯଦି ଦେଖିବା, କ୍ୟାପିଟାଲ ଆର୍ ବି ଅଛି, ସ୍ମଲ୍ ଆର୍ ବି ଅଛି, ମାନେ ଯେଉଁ ଗୋଲ ଗୋଲ ପାଇଁ ବି ଗୋଟେ କାରକ ଅଛି ଆଉ ଖଦଡ଼ା ମଞ୍ଜି ପାଇଁ ବି ଗୋଟେ କାରକ ଅଛି। କିନ୍ତୁ ଏଇ କ୍ୟାପିଟାଲ ଆର୍ଟା ଯେହେତୁ ପ୍ରଭାବୀ କାରକ, ୟାର ଗୁଣଟା ପ୍ରକାଶ ପାଇବ, ତେଣୁ ମଞ୍ଜିଟି କ'ଣ ହେଲା? ଗୋଲ ହେଲା। ଆଉ ଯେହେତୁ ସ୍ମଲ୍ ଆର୍ଟି ଅପ୍ରଭାବୀ କାରକ, ତ ତାର ଗୁଣଟି କ'ଣ ହେବ? ଲୁଚିକି ରହିଗଲା, ମାନେ ଖଦଡ଼ା ଗୁଣଟି ଲୁଚିକି ରହିଗଲା। ଠିକ୍ ଅଛି? ଏଠି ସେମିତି ଦେଖ, କ୍ୟାପିଟାଲ ୱାଇ ଅଛି, ସ୍ମଲ୍ ୱାଇ ଅଛି। ଠିକ୍ ଅଛି? ତ କ୍ୟାପିଟାଲ ୱାଇଟା ଯେହେତୁ ପ୍ରଭାବୀ କାରକ, ତାର ଗୁଣଟି ପ୍ରକାଶ ପାଇଲା ଆଉ ମଞ୍ଜିର ରଙ୍ଗଟି କ'ଣ ହେଲା? ହଳଦିଆ ହେଲା। ଆଉ ସ୍ମଲ୍ ୱାଇର ଗୁଣଟି ଏଠି କ'ଣ ହେଇଗଲା? ଲୁଚିକି ରହିଗଲା। ଠିକ୍ ଅଛି? ସେମିତି ଏଠି ଦେଖ, କ୍ୟାପିଟାଲ ଆର୍ ଅଛି, ଦୁଇଟି ଯାକ କ୍ୟାପିଟାଲ ଆର୍, ମାନେ ମଞ୍ଜିଟି କ'ଣ ହେବ? ଗୋଲ ହେବ। ଏଠି କ୍ୟାପିଟାଲ ୱାଇ ଓ ସ୍ମଲ୍ ୱାଇ ଅଛି। ଠିକ୍ ଅଛି? ତ ଯେହେତୁ କ୍ୟାପିଟାଲ ୱାଇଟି ପ୍ରଭାବୀ କାରକ, ସେଥିପାଇଁ ଗଛର ମଞ୍ଜିର ରଙ୍ଗଟି କ'ଣ ହେଇଗଲା? ହଳଦିଆ ହେଇଗଲା। ବୁଝିହେଲା? ଏଠି ଦେଖ, ଦୁଇଟା ଯାକ କ୍ୟାପିଟାଲ ଆର୍, ସେଥିପାଇଁ ମଞ୍ଜିର ରଙ୍ଗ, ମଞ୍ଜିର ଆକାର କିପରି ହେଲା? ଗୋଲ। ଠିକ୍ ଅଛି? ଆଉ ଯଦି ମଞ୍ଜିର ରଙ୍ଗ ଦେଖିବା, ଦେଖ, ସ୍ମଲ୍ ୱାଇ ଓ ସ୍ମଲ୍ ୱାଇ ଅଛି। ଠିକ୍ ଅଛି? ଏଇ ଦୁଇଟା ଯାକ କ'ଣ? ଅପ୍ରଭାବୀ କାରକ। କିନ୍ତୁ ଏମାନେ ନିଜକୁ ପ୍ରକାଶ କରିବେ। କାହିଁକି? କାହିଁକି ନା ଏଠି ପ୍ରଭାବୀ କାରକ ନାହିଁ ବା କ୍ୟାପିଟାଲ ୱାଇ ନାହିଁ, ଦୁଇଟି ଯାକ ସ୍ମଲ୍ ୱାଇ ଅଛନ୍ତି। ଠିକ୍ ଅଛି? ତ ସ୍ମଲ୍ ୱାଇ ଯେହେତୁ ଦୁଇଟା ଯାକ, ତ ସେ ମଞ୍ଜିର ରଙ୍ଗ ଶାଗୁଆ ହେବ। ଠିକ୍ ଅଛି? ଏଠି ଦେଖ, କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ଦୁଇଟା ଅଛନ୍ତି, କିନ୍ତୁ କ୍ୟାପିଟାଲ ଆର୍ ଯେହେତୁ ପ୍ରଭାବୀ କାରକ, ସେଥିପାଇଁ ମଞ୍ଜିର ରଙ୍ଗ, ସରି, ମଞ୍ଜିର ଆକାର କିପରି ହେବ? ଗୋଲ ହେବ। ଆଉ ମଞ୍ଜିର ରଙ୍ଗକୁ ଯଦି ଦେଖିବା, ଦେଖ, କ୍ୟାପିଟାଲ ୱାଇ ବି ଅଛି, ସ୍ମଲ୍ ୱାଇ ବି ଅଛି, କିନ୍ତୁ କ୍ୟାପିଟାଲ ୱାଇଟା ପ୍ରଭାବୀ କାରକ, ସେଥିପାଇଁ ମଞ୍ଜିର ରଙ୍ଗ ହଳଦିଆ ହେଲା। ଠିକ୍ ଅଛି? ଏଠି ଦେଖ, କ୍ୟାପିଟାଲ ଆର୍ ଅଛି, ସ୍ମଲ୍ ଆର୍ ଅଛି, ମାନେ ଯେହେତୁ କ୍ୟାପିଟାଲ ଆର୍ଟି ପ୍ରଭାବୀ କାରକ, ସେଥିପାଇଁ ମଞ୍ଜିର ଆକାର ଗୋଲ ହେଲା। ଠିକ୍ ଅଛି? ଏଠି ସ୍ମଲ୍ ୱାଇ ଅଛି, କ୍ୟାପିଟାଲ ୱାଇ ନାହିଁ। ଯଦି କ୍ୟାପିଟାଲ ୱାଇ ଥାନ୍ତା, ତାହେଲେ ଗଛର, ସରି, ମଞ୍ଜିର ରଙ୍ଗଟି କିପରି ହୁଅନ୍ତା? ହଳଦିଆ। କିନ୍ତୁ ଯେହେତୁ କ୍ୟାପିଟାଲ ୱାଇ ନାହିଁ ବା ପ୍ରଭାବୀ କାରକଟି ନାହିଁ, ଦୁଇଟା ଯାକ ଅପ୍ରଭାବୀ କାରକ, ସେଥିପାଇଁ ମଞ୍ଜିର ରଙ୍ଗ କ'ଣ ହେଇଗଲା? ଶାଗୁଆ। ଅପ୍ରଭାବୀ କାରକଟି ଏଠି କ'ଣ ହେଇଛି? ପ୍ରକାଶ ପାଇଛି। ଠିକ୍ ଅଛି? ତାପରେ ଯଦି ଆମେ ଦେଖିବା, ଦେଖ, ଏଠି ବି କ୍ୟାପିଟାଲ ଆର୍ ବି ଅଛି, ସ୍ମଲ୍ ଆର୍ ବି ଅଛି। କ୍ୟାପିଟାଲ ଆର୍ ମାନେ କ'ଣ? ଗୋଲ ମଞ୍ଜି। ସ୍ମଲ୍ ଆର୍ ମାନେ କ'ଣ? ଖଦଡ଼ା ମଞ୍ଜି। କିନ୍ତୁ ମଞ୍ଜିଟି ହେବ କ'ଣ? ଦୁଇଟି ଯାକ ଗୁଣ ଅଛି, କିନ୍ତୁ ମଞ୍ଜିଟି ହେବ ଗୋଲ। କାହିଁକି ନା ଏଇ କ୍ୟାପିଟାଲ ଆର୍ଟି ହେଉଛି ପ୍ରଭାବୀ କାରକ, ସେଥିପାଇଁ ତାର ଗୁଣଟି ପ୍ରକାଶ ପାଇଲା। ସ୍ମଲ୍ ଆର୍ ହେଉଛି ଅପ୍ରଭାବୀ କାରକ, ସେଥିପାଇଁ ତାର ଗୁଣଟି ପ୍ରକାଶ ପାଇଲା ନାହିଁ। ଏଇ ଦୁଇଟା କ୍ୟାପିଟାଲ ୱାଇ ଅଛନ୍ତି, ସେଥିପାଇଁ ମଞ୍ଜିର ରଙ୍ଗ କ'ଣ ହେବ? ହଳଦିଆ। ଏଠି କ୍ୟାପିଟାଲ ଆର୍ ଓ ସ୍ମଲ୍ ଆର୍, ଏଇଟା ପ୍ରଭାବୀ କାରକ, ମାନେ ତାର ଗୁଣଟି ପ୍ରକାଶ ପାଇଲା ଓ ମଞ୍ଜିଟି ହେଲା ଗୋଲ। ଏଠି କ୍ୟାପିଟାଲ ୱାଇ, ସ୍ମଲ୍ ୱାଇ, capital ୱାଇଟି ପ୍ରଭାବୀ କାରକ, ମାନେ ତାର ଗୁଣଟି ଏଠି ପ୍ରକାଶ ପାଇଲା ଆଉ ମଞ୍ଜିର ରଙ୍ଗ ହେଲା ହଳଦିଆ। ଏଠି କ'ଣ ଅଛି? ସ୍ମଲ୍ ଆର୍, ସ୍ମଲ୍ ଆର୍। ଏଠି କ୍ୟାପିଟାଲ ଆର୍ ନାହିଁ। ଦେଖ ତ, ଯେହେତୁ କ୍ୟାପିଟାଲ ଆର୍ ନାହିଁ, ପ୍ରଭାବୀ କାରକଟି ନାହିଁ, ମାନେ ଅପ୍ରଭାବୀ କାରକଟି ଏବେ ନିଜକୁ ପ୍ରକାଶ କରିପାରିବ। ଠିକ୍ ଅଛି? ପ୍ରଭାବୀ କାରକର ଅନୁପସ୍ଥିତିରେ ଅପ୍ରଭାବୀ କାରକଟି ନିଜକୁ ପ୍ରକାଶ କରିଥାଏ। ସେଥିପାଇଁ ମଞ୍ଜିର ଆକାର କିପରି ହେଲା? ଗୋଲ ନ ହେଇକି ଖଦଡ଼ା ହେଲା। ଏଠି ଦେଖ, କ୍ୟାପିଟାଲ ୱାଇ ଅଛନ୍ତି ଦୁଇଟା ଯାକ, ସେଥିପାଇଁ କ'ଣ ହେଲା? ଏଟା ରଙ୍ଗଟା ହଳଦିଆ ହେଲା। ଏଠି ଦେଖ, ଦୁଇଟି ଯାକ ସ୍ମଲ୍ ଆର୍, ସ୍ମଲ୍ ଆର୍, ତ ସେଥିପାଇଁ କ୍ୟାପିଟାଲ ଆର୍ ନାହିଁ, ମାନେ ପ୍ରଭାବୀ କାରକ ନାହିଁ, ମାନେ ଅପ୍ରଭାବୀ କାରକର ଗୁଣଟି ପ୍ରକାଶ ହେଲା, ଖଦଡ଼ା ହେଲା ମଞ୍ଜିଟି। ଏଠି କ୍ୟାପିଟାଲ ୱାଇ, ସ୍ମଲ୍ ୱାଇ, ପ୍ରଭାବୀ କାରକ ଅଛି, ମାନେ ଅପ୍ରଭାବୀ କାରକଟି ନିଜକୁ ପ୍ରକାଶ କରିପାରିବ ନାହିଁ, ପ୍ରଭାବୀ କାରକଟି ପ୍ରକାଶ ହେଲା, ସେଥିପାଇଁ ମଞ୍ଜିର ରଙ୍ଗ କ'ଣ ହେଲା? ହଳଦିଆ। ସେମିତି କ୍ୟାପିଟାଲ ଆର୍, ସ୍ମଲ୍ ଆର୍, କିଏ ପ୍ରକାଶ ପାଇବ? ପ୍ରଭାବୀ ଗୁଣ, ମାନେ ଗୋଲ ମଞ୍ଜି। କ୍ୟାପିଟାଲ ୱାଇ, ସ୍ମଲ୍ ୱାଇ, ପ୍ରଭାବୀ କାରକଟି କ୍ୟାପିଟାଲ ୱାଇ। ଠିକ୍ ଅଛି? ସେଥିପାଇଁ ପ୍ରଭାବୀ କାରକ ଗୁଣଟି ପ୍ରକାଶ ହେଲା ଏଠି, ହଳଦିଆ ଗୁଣ। ଠିକ୍ ଅଛି? କ୍ୟାପିଟାଲ ଆର୍, ସ୍ମଲ୍ ଆର୍, ଠିକ୍ ଅଛି, ଏଠି ପ୍ରଭାବୀ କିଏ? କ୍ୟାପିଟାଲ ଆର୍, ସେଥିପାଇଁ ମଞ୍ଜିର ଆକାର କିପରି ହେଲା? ଗୋଲ। ଏଠି ଦେଖ, ଦୁଇଟି ଯାକ ସ୍ମଲ୍ ୱାଇ, ଏଠି କ୍ୟାପିଟାଲ ୱାଇ ନାହିଁ, ପ୍ରଭାବୀ କାରକ ନାହିଁ, ମାନେ ଅପ୍ରଭାବୀ କାରକ ହିଁ ଅଛି ଦୁଇଟି ଯାକ। ତ ଅପ୍ରଭାବୀ କାରକର ଗୁଣଟି ପ୍ରକାଶ ପାଇବ ଆଉ ମଞ୍ଜିଟି କ'ଣ ହେବ? ଶାଗୁଆ ରଙ୍ଗର ହେବ। ଠିକ୍ ଅଛି? ଏଠି ଦେଖ, ସ୍ମଲ୍ ଆର୍, ସ୍ମଲ୍ ଆର୍ ଅଛି, କ୍ୟାପିଟାଲ ଆର୍ ନାହିଁ, ମାନେ କ୍ୟାପିଟାଲ ଆର୍ ନାହିଁ ମାନେ ସ୍ମଲ୍ ଆର୍ର ଗୁଣଟି ପ୍ରକାଶ ପାଇବ ଏଠି କ୍ୟାପିଟାଲ ଆର୍ର ଅନୁପସ୍ଥିତିରେ ବା ପ୍ରଭାବୀ କାରକର ଅନୁପସ୍ଥିତିରେ, ଆଉ ମଞ୍ଜିଟି ଖଦଡ଼ା ହେବ। କ୍ୟାପିଟାଲ ୱାଇ ଅଛି, ସ୍ମଲ୍ ୱାଇ ଅଛି, ମାନେ ପ୍ରଭାବୀ କାରକ ବି ଅଛି, ଅପ୍ରଭାବୀ କାରକ ଅଛି, କିନ୍ତୁ ପ୍ରକାଶ କିଏ ପାଇବ? ପ୍ରଭାବୀ କାରକଟି ପ୍ରକାଶ ପାଇବ ଆଉ ଗଛ, ସରି, ମଞ୍ଜିର ରଙ୍ଗ କିପରି ହେବ? ହଳଦିଆ। ଏଠି ଦେଖ, କ୍ୟାପିଟାଲ ଆର୍ ଅଛି କି ନାହିଁ, ମାନେ ପ୍ରଭାବୀ କାରକ ନାହିଁ, ମାନେ ଅପ୍ରଭାବୀ କାରକର ଗୁଣଟି ପ୍ରକାଶ ପାଇଲା ଆଉ ଶାଗୁଆ, ସରି, ଖଦଡ଼ା ରଙ୍ଗର, ସରି, ଖଦଡ଼ା ଆକାରର ମଞ୍ଜି ହେଲା। ମଞ୍ଜିର ଆକାର କିପରି ହେଲା? ଖଦଡ଼ା। ଏଠି କ'ଣ ଅଛି ଦେଖ, small Y, small Y, capital Y ବା ପ୍ରଭାବୀ କାରକ ନାହିଁ, ଅଛି କି ନାହିଁ? ସ୍ମଲ୍ ୱାଇ ଅଛି, ଅପ୍ରଭାବୀ କାରକ ଦୁଇଟା ଯାକ। ତ କ୍ୟାପିଟାଲ ୱାଇ ଯେହେତୁ ନାହିଁ, ମାନେ ସ୍ମଲ୍ ୱାଇଟି ନିଜକୁ ପ୍ରକାଶ କରିବ ବା ପ୍ରଭାବୀ କାରକ ଯେହେତୁ ନାହିଁ, ଅପ୍ରଭାବୀ କାରକଟି ନିଜକୁ ପ୍ରକାଶ କରିଲା ଓ ମଞ୍ଜିର ରଙ୍ଗଟି କିପରି ହେଲା? ଶାଗୁଆ ହେଲା। ଠିକ୍ ଅଛି? ତ ବୁଝିପାରିଲ? ଏମିତି ନିଜେ କରିପାରିବ। ଦେଖ ତ, ଏଠି ମେଣ୍ଡେଲ କ'ଣ କଲେ? ଏଇ F2 ଜେନେରେସନରେ ଯେଉଁ ଗଛ ଗୁଡ଼ିକ ପାଇଲେ, ସେଟା ଚାରି ପ୍ରକାରର ଗଛ ପାଇଲେ। ଠିକ୍ ଅଛି? କେତେ ପ୍ରକାରର ଗଛ ପାଇଲେ ଦେଖ। ଗୋଲ ହଳଦିଆ, ଗୋଲ ହଳଦିଆ ଗଛ ପାଇଲେ। ଏଇଟା ବି ଗୋଲ ହଳଦିଆ, ଏଇଟା ବି ଗୋଲ ହଳଦିଆ, ଏଇଟା ବି ଗୋଲ ହଳଦିଆ, ଏଇଟା ବି ଗୋଲ ହଳଦିଆ, ଏଇଟା ଗୋଟେ ଗୋଲ ହଳଦିଆ। ଠିକ୍ ଅଛି? ଏଇଟା ହେଉଛି ଗୋଲ ହଳଦିଆ, ଏଇଟା ହେଉଛି ଗୋଲ ହଳଦିଆ, ଆଉ କେଉଁଠି ଅଛି? ଗୋଲ ହଳଦିଆ। ଠିକ୍ ଅଛି? ତ ମେଣ୍ଡେଲ ଦେଖ, 1, 2, 3, 4, 5, 6, 7, 8, 9। ଠିକ୍ ଅଛି? ନଅଟି ଗୋଲ ହଳଦିଆ ଗଛ ପାଇଲେ। ଠିକ୍ ଅଛି? ସେହିପରି ଯଦି ଆମେ ଗୋଲ ଶାଗୁଆକୁ ଦେଖିବା, ଦେଖ, ଏଇଟା ହେଉଛି ଗୋଲ ଶାଗୁଆ, ଏଇଟା ହେଉଛି ଗୋଲ ଶାଗୁଆ, ଏଇଟା ହେଉଛି ଗୋଲ ଓ ଶାଗୁଆ। ଠିକ୍ ଅଛି? ଏକ, ଦୁଇ, ତିନି, ତିନିଟି ଗୋଲ ଓ ଶାଗୁଆ ଗଛ ପାଇଲି। ଠିକ୍ ଅଛି। ସେହିପରି ଆମେ ଯଦି ଦେଖିବା ଖଦଡ଼ା ଆଉ ହଳଦିଆ, ଖଦଡ଼ା ଆଉ ହଳଦିଆ, ଏଇଟା ଗୋଟେ ଖଦଡ଼ା ଆଉ ହଳଦିଆ, ଏଇଟା ହେଉଛି ଖଦଡ଼ା ଆଉ ହଳଦିଆ, ଏଇଟା ହେଉଛି ଖଦଡ଼ା ଆଉ ହଳଦିଆ। ମାନେ ତିନିଟି ଖଦଡ଼ା ଆଉ ହଳଦିଆ ମଞ୍ଜି ଥିବା ଗଛ ପାଇଲି। ଠିକ୍ ଅଛି। ଆଉ ଗୋଟେ ଯଦି ଆଉ ଗୋଟେ ଗଛ ଦେଖିବା ପ୍ରକାରର, ଖଦଡ଼ା ଓ ଶାଗୁଆ ଗଛ, ସେମାନେ ସେ କେବଳ ଗୋଟିଏ ପ୍ରକାର ହିଁ, ଗୋଟିଏ ଗଛ ହିଁ ଖଦଡ଼ା ଓ ଶାଗୁଆ ଗଛ ପାଇଲେ। ଠିକ୍ ଅଛି। ତ ମେଣ୍ଡେଲ ଏଇ F2 ଜେନେରେସନରେ କେତେ ପ୍ରକାରର ଗଛ ପାଇଲେ? ଚାରି ପ୍ରକାରର ଗଛ ପାଇଲେ। ଠିକ୍ ଅଛି। କେଉଁ କେଉଁଟା? ଗୋଲ ଓ ହଳଦିଆ ମଞ୍ଜି ଥିବା ଗଛ, ଆଉ ଗୋଟେ ହେଲା ଗୋଲ ଓ ଶାଗୁଆ ମଞ୍ଜି ଥିବା ଗଛ, ଆଉ ଗୋଟେ ହେଲା ଗୋଲ ଓ ସରି ଖଦଡ଼ା ଓ ହଳଦିଆ ମଞ୍ଜି ଥିବା ଗଛ, ଆଉ 4 ନମ୍ବରଟି ହେଲା ଖଦଡ଼ା ଓ ଶାଗୁଆ ମଞ୍ଜି ଥିବା ଗଛ। ଠିକ୍ ଅଛି। ଗୋଲ ଓ ହଳଦିଆ ମଞ୍ଜି ଥିବା ଗଛଟା ଏକ ହେଲା, ସେକେଣ୍ଡଟା ହେଲା ଗୋଲ ଓ ଶାଗୁଆ ମଞ୍ଜି ଥିବା ଗଛ, ଥାର୍ଡ଼ଟା ହେଲା ଖଦଡ଼ା ଓ ହଳଦିଆ ମଞ୍ଜି ଥିବା ଗଛ, ଆଉ 4 ନମ୍ବରଟା ହେଲା ଖଦଡ଼ା ଓ ଶାଗୁଆ ମଞ୍ଜି ଥିବା ଗଛ। ବୁଝିହେଲା? ଏଇ ଚାରି ପ୍ରକାରର ମଞ୍ଜି, ସରି, ଏଇ ଚାରି ପ୍ରକାର ମଞ୍ଜି ଥିବା ଗଛ ସେ ପାଇଲେ। ଠିକ୍ ଅଛି। ଆଉ ଏଇ ଯେଉଁ ଗଛ ଗୁଡ଼ାକ ପାଇଲେ ସେ ଚାରି ପ୍ରକାରର, ସେଇ ଗଛ ଗୁଡ଼ିକର ଅନୁପାତ କ'ଣ ଥିଲା? ମୁଁ ଏଠି ଲେଖିଦେଉଛି 9:3:3: କେତେ? 1। ଠିକ୍ ଅଛି। କାହାର କାହାର? ପ୍ରଥମ ଗୋଲ ହଳଦିଆକୁ ଏକ ଧରିବା। ଠିକ୍ ଅଛି। ଗୋଲ ଶାଗୁଆକୁ ଦୁଇ ଧରିବା, ଏ ଖଦଡ଼ା ହଳଦିଆକୁ ତିନି ଧରିବା ଓ ଖଦଡ଼ା ଶାଗୁଆକୁ କ'ଣ ଧରିବା? ଚାରି। ତ ଏଇ 1, 2, 3, 4ର ଅନୁପାତ କେତେ? 9:3:3:3। ଠିକ୍ ଅଛି। ଏଇଟା ଥିଲା ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣ। ବୁଝିହେଲା? ଦେଖ, ଏଠି ମେଣ୍ଡେଲ ଏକ ସମୟରେ ଦୁଇ ଯୋଡ଼ା ବିକଳ୍ପୀ ଗୁଣ ନେଇଥିଲେ। ମୁଁ କହିଥିଲି, ମେଣ୍ଡେଲ ଦୁଇ ସଂକରଣ ପରୀକ୍ଷଣରେ କେତେ ଯୋଡ଼ା ବିକଳ୍ପୀ ଗୁଣ ନେଇଥିଲେ? ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ପରୀକ୍ଷା କରିଥିଲେ। ଠିକ୍ ଅଛି। ସେଥିପାଇଁ ସେ ଗୋଲ ଓ ହଳଦିଆ ମଞ୍ଜି ଥିବା ମଟର ଗଛ ସହିତ କୁଞ୍ଚିତ ଓ ଶାଗୁଆ ମଞ୍ଜି ଥିବା ମଟର ଗଛର ସଂକରଣ କରିଥିଲେ, ବା କୁଞ୍ଚିତ ନ କହିକି ଆମେ ଖଦଡ଼ା କହିପାରିବା। ଠିକ୍ ଅଛି। ତ ମେଣ୍ଡେଲ ପୈତୃକ ପିଢ଼ିରେ ଶୁଦ୍ଧ ପୈତୃକ ଗଛ ନେଇଥିଲେ, capital R, capital R, small capital Y, capital Y, ଆଉ ଏଇଟା small r, small r, small y, small y। ଠିକ୍ ଅଛି। ତ F1 ପିଢ଼ିରେ ସେ କ'ଣ ପାଇଥିଲେ? ଶଙ୍କର ଗଛ ପାଇଥିଲେ, capital R, small r, capital Y, small y। କିନ୍ତୁ ଶଙ୍କର ଗଛ ହୋଇଥିଲେ ମଧ୍ୟ ସମସ୍ତ ଗଛର ମଞ୍ଜି କିପରି ହେଇଥିଲା? ଗୋଲ ଓ ହଳଦିଆ ହୋଇଥିଲା। ଠିକ୍ ଅଛି। ଯେଉଁଥିରୁ ମେଣ୍ଡେଲଙ୍କ ପ୍ରଭାବୀ ଗୁଣ ନିୟମଟି ପ୍ରମାଣିତ ହୋଇପାରିଲା। ତାପରେ F1 ପିଢ଼ିର ଗଛ ଗୁଡ଼ିକୁ ସେ କ'ଣ କରିଥିଲେ? ସ୍ୱପରାଗଣ କରିଥିଲେ। ଆଉ ସ୍ୱପରାଗଣ କରି ସେ F2 ପିଢ଼ି ପାଇଁ ମଞ୍ଜି ସଂଗ୍ରହ କଲେ। ଆଉ ସେଇ ମଞ୍ଜିରୁ ଯେଉଁ ଗଛ ଗୁଡ଼ିକ ଉତ୍ପନ୍ନ ହେଲା, ସେଥିରେ ଚାରି ପ୍ରକାରର ଗଛ ଥିଲା: ଗୋଲ ହଳଦିଆ ଗଛ, ଗୋଲ ଶାଗୁଆ ମଞ୍ଜି ଥିବା ଗଛ, ଖଦଡ଼ା ଓ ହଳଦିଆ ମଞ୍ଜି ଥିବା ଗଛ ଓ ଖଦଡ଼ା ଓ ଶାଗୁଆ ମଞ୍ଜି ଥିବା ଗଛ। ଆଉ ଏଇ ଯେଉଁ ଗଛ ଗୁଡ଼ା ଥିଲେ, ଏମାନଙ୍କର ଅନୁପାତ କ'ଣ ଥିଲା? 9:3:3:1। ଠିକ୍ ଅଛି। ଆଉ ଏଇ ଯେଉଁ 9:3:3, ସରି, 9:3:3:1, ଏଇ ଯେଉଁ ଅନୁପାତଟି ପାଇଲେ ମେଣ୍ଡେଲ, ୟାକୁ କୁହାଗଲା ମେଣ୍ଡେଲଙ୍କ ଦୁଇ ସଂକରଣ ଅନୁପାତ। ବୁଝିହେଲା? ଆମେ ମେଣ୍ଡେଲଙ୍କ ଏକ ସଂକରଣ ଅନୁପାତ ଦେଖିଥିଲେ, କ'ଣ ଥିଲା? 3:1 ଥିଲା ବା 3:1। ଏଇଟା ହେଉଛି ମେଣ୍ଡେଲଙ୍କ ଦୁଇ ସଂକରଣ ଅନୁପାତ। ଯଦି ପରୀକ୍ଷାରେ ପଡ଼ିବ ମେଣ୍ଡେଲଙ୍କ ଦୁଇ ସଂକରଣ ଅନୁପାତ କେତେ, ତାହେଲେ କେତେ? 9:3:3:1। ଠିକ୍ ଅଛି। ଏଇଟା ଥିଲା ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣ, ଯେଉଁଥିରେ କି ସେ ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ପରୀକ୍ଷା କରିଥିଲେ। ଠିକ୍ ଅଛି। ଏଇଟା ଠିକ୍ ଅଛି।